ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଚ୍ୟାନେଲ୍ କୁକ୍ ୱିଥ୍ ପିଙ୍କିକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓରେ ମୁଁ ବନେଇବି କଙ୍କଡ଼ା ଝୋଳ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଛନ୍ତି କଙ୍କଡ଼ାର ସାଇଜ୍ କେତେ ବଡ଼ ହେଇଛି, କେତେ ସୁନ୍ଦର। ଦେଖନ୍ତୁ କେମିତି ହେଇଛି। ମୋ ଭାଇ ଧରିଛି। ତ ଏବେ ସେ କଙ୍କଡ଼ାକୁ ଏମିତି ଭାଙ୍ଗି ନେଉଛି। କଙ୍କଡ଼ାକୁ ଏମିତି ଭାଙ୍ଗି ଗୋଟେ ଗୋଟେ ରଖି ସାରିଲା ପରେ ତାକୁ ଏମିତି ଭଲରେ ସଫା କରିନେଇଛି। ତାପରେ ଏଠି କଢ଼ାରେ ଗରମ କରି ତେଲ ଦେଲି। ତେଲରେ ସବୁ ସଫା କରିକି କଙ୍କଡ଼ା ଦେଇଦେବି। ତାପରେ ଟିକେ ଏମିତି କରି ସେଥିରେ ଦେବି ହଳଦୀ ପାଉଡ଼ର, ତାପରେ ଲୁଣ। ତାପରେ ସବୁକୁ ଭଲରେ କଙ୍କଡ଼ା ସହିତ ମିଶାଇବି ଆଉ ଏମିତି କଙ୍କଡ଼ାକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବି। ତାପରେ ଏମିତି ଲାଲ ହେଇସାରିଲା ପରେ ସବୁକୁ ଗୋଟେ ଜାଗାକୁ କାଢ଼ି ନେବି। ଦେଖିପାରୁଛନ୍ତି କଙ୍କଡ଼ା କେତେ ସୁନ୍ଦର ଦେଖାହେଉଛି। ତ ଏମିତି କାଢ଼ି ସାରିଲା ପରେ ପୁଣି କଢ଼ାରେ ଅଳ୍ପ ତେଲ ଦେଇ ସେଥିରେ ମୁଁ କିଛି ଆଳୁ କାଟି ରଖିଥିଲି, ତାକୁ ଦେବି। ସେଥିରେ ଦେବି ଲୁଣ। ଲୁଣ ଦେଇ ଏମିତି ଢାଙ୍କି ଦେଇ ତାକୁ ଟିକେ ଲାଲ ଲାଲ କରି ଭାଜି ନେବି। ଏମିତି ଲାଲ ଲାଲ ଭାଜି ହେଇସାରିଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ନେବି। ତାପରେ ଦେବି ମୁଁ ସୋରିଷ ତେଲ। ସୋରିଷ ତେଲ ଦେଲା ପରେ ସେଥିରେ ମୁଁ ଦେବି ଗୋଟା ଗରମ ମସଲା, ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା। ହେଲା ପରେ ସେଥିରେ ଦେବି ମୁଁ ପିଆଜ। ପିଆଜ ଏପଟେ ଭଜା ହେଇଥାଉ। ଚାଲନ୍ତୁ, ସେପଟେ ଗୋଟେ ପେଷ୍ଟ ବନେଇ ନେବା। ଅଦା, ରସୁଣ, ଟମାଟୋ, ଧନିଆ ପତ୍ର, ଗୋଟା ଗରମ ମସଲା, ତାପରେ ଦେବି ଚାରି ପାଞ୍ଚଟି କଞ୍ଚା ଲଙ୍କା। ଆକୁ ପେଷ୍ଟ ବନେଇ ନେଲି। ତ ପେଷ୍ଟଟା ବନେଇ ସାରିଲା ପରେ ସେଠୁ ପିଆଜ ହେଇସାରିଛି, ସେଥିରେ ମୁଁ ପେଷ୍ଟଟା ଦେଇଦେବି। ତାପରେ ଏମିତି ଭଲରେ ତାକୁ ମିଶାଇ ନେବି ପିଆଜ ସହିତ। ଦେଖନ୍ତୁ କେମିତି ମସଲାଟା ଫୁଟିଛି। ତ ଚାଲନ୍ତୁ, ଏବେ ଗୋଟେ ଜାଗାରେ ପାଣି ନେଇ ସେଥିରେ ମୁଁ ଦେବି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଧନିଆ ପାଉଡ଼ର ଦେଇ ତାକୁ ଭଲସେ ପାଣି ସହିତ ମିଶାଇ ନେବି। ପାଣି ସହିତ ମିଶାଇ ସାରିଲା ପରେ ସେ ଯେଉଁ ମସଲାଟା ରେଡ଼ି ହେଇଥିଲା, ସେଥିରେ ଦେଇଦେବି। ଗୁଣ୍ଡ ମସଲା ସବୁ ପାଣି କରି ଢାଳିଲେ ମସଲାଟା ବହୁତ ଟେଷ୍ଟ ଲାଗେ। ତାପରେ ଦେବି ମୁଁ ମେଥି ପତ୍ର, ସ୍ୱାଦ ଅନୁଯାୟୀ ଲୁଣ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମସଲାଟା। ତାପରେ ମସଲାଟା ରେଡ଼ି ହେଲା ପରେ ସେଥିରେ ମୁଁ ଯେଉଁ ଭାଜି ରଖିଥିଲି କଙ୍କଡ଼ା, ତାକୁ ଦେଇଦେବି ଆଉ ଭଲରେ ମସଲା ସହିତ ଏମିତି ମିଶାଇ ନେବି। ତ ମିଶାଇ ସାରିଲା ପରେ ଏବେ ଯେଉଁ ଆଳୁ ଭାଜି ରଖିଥିଲି, ତାକୁ ଆଡ଼୍ କରିବି। ଦେଖନ୍ତୁ, ଏମିତି ସବୁକୁ ଭଲରେ ମିଶାଇ ଦେଉଛି। ଏମିତି ମିଶାଇଲା ପରେ ସେଥିରେ ମୁଁ ଦେବି ପାଣି। ପାଣି ଦେଇ ଏମିତି ଭଲ ସବୁକୁ ହଲେଇକି ଭଲ ଏମିତି କରିନେବି। ତାପରେ ଦେଖନ୍ତୁ କେମିତି ତରକାରୀଟି ଫୁଟୁଛି, କେତେ ସୁନ୍ଦର ଦେଖାହେଉଛି। ତ ଲାଷ୍ଟରେ ମୁଁ ଦେଇଦେବି ଧନିଆ ପତ୍ର। ଧନିଆ ପତ୍ର ଦେଲେ ହେଇଗଲା ରେଡ଼ି କଙ୍କଡ଼ା ଝୋଳ।